Dear Zikis. କାହାଣୀ ଶିବାର ସଚୋଟପଣିଆ। ଲକ୍ଷ୍ମଣପୁର ନାମକ ଗାଁରେ ଶିବା ତା ନିଜ ମା ସହିତ ରହୁଥିଲା। ତା ପରିବାର ଗାଁର ସବୁଠୁ ଗରିବ ପରିବାର ଥିଲା। କୌଣସି ପ୍ରକାରରେ ମା ଆଉ ପୁଅ ଚଳିଯାଆନ୍ତି। ଶିବା ଆଉ ତା ମା ଗରିବ ବୋଲି ଗାଁ ଲୋକ ତାଙ୍କୁ ଟିକେ ବି ସମ୍ମାନ କରନ୍ତିନି। ଯୋଉ କୂଅରୁ ପୁରା ଗାଁ ପାଣି ପିଉଥିଲା, ଯଦି ଶିବା କି ତା ମା ସେ କୂଅ ପାଖରେ ପହଞ୍ଚିଯାଆନ୍ତି ତାହେଲେ ଗାଁ ଲୋକମାନେ ତାଙ୍କୁ ଗାଳି ଦେଇ ସେଠୁ ତଡ଼ି ଦିଅନ୍ତି। ତା ମା ଶାନ୍ତି ଗାଁର ଧନୀ ଲୋକଙ୍କ ପାଖରେ ବାସନ ମଜା କାମ ଏବଂ ଘରର ଅନ୍ୟ କାମ ମଧ୍ୟ କରେ। ଗାଁର ଲୋକମାନେ ଶିବା ଆଉ ଶାନ୍ତିକୁ କେବେ ବି ଭଲ ବ୍ୟବହାର କରନ୍ତି ନାହିଁ। ଗୋଟେ ଦିନ ଶିବା ତା ମାଆକୁ ବହୁତ ଦୁଃଖ ମନରେ କହିଲା, ମା ଆମର କ'ଣ ଭୁଲ ଅଛି? ଆମେ ତ କାହାର ବି କେବେ ଖରାପ ଚାହିଁନୁ। ଗାଁ ସାରା ଲୋକ ଆମ ସହିତ କାହିଁକି ଖରାପ ବ୍ୟବହାର କରନ୍ତି? ଆମେ ତ ସମସ୍ତଙ୍କ ସହିତ ଭଲରେ ରହୁଛୁ। ପୁଅ ତୁ ଚିନ୍ତା କାହିଁକି କରୁଛୁ, ମୁଁ ଅଛି ନା, ଦେଖିବୁ ଦିନେ ଏହି ଗ୍ରାମବାସୀମାନେ ଆମ ସହିତ ଭେଟିବା ପାଇଁ ଲାଇନ୍ ଲଗେଇବେ। ପୁଅ ମୁଁ ମଜଦୁରୀ କରିକି ବି ଏତେ କମେଇ ପାରୁନି ଯେତେ ବାକିମାନେ କମାଉଛନ୍ତି। ଦେଖିବୁ ଦିନେ ଆମର ବି ସମ୍ମାନ ହେବ। ଶାନ୍ତି ବହୁତ ଭଲ ମଣିଷଟେ ଥିଲା ଆଉ ସେ ନିଜର ଭଲ ସଂସ୍କାର ତା ପୁଅକୁ ମଧ୍ୟ ଦେଇଥିଲା। ସେ କେବେ ବି କାହା ସହିତ ବେଇମାନି କରନ୍ତିନି, ଏଇଟା ହିଁ ତାର ସବୁଠୁ ଭଲ ଗୁଣ ଥିଲା। ଗୋଟେ ରାତିରେ ବହୁତ ଜୋରରେ ଝଡ଼ ଆସିଲା। ଶାନ୍ତିକୁ ଡର ଲାଗୁଥାଏ ଯେ ତା ଘର ଯେମିତି ନ ପଡ଼ିଯାଉ। ମା ନିଜର କିଛି ଜିନିଷ ବାନ୍ଧି ଶିବାକୁ ସାଙ୍ଗରେ ନେଇ ପାଖ ଗାଁରେ ରହୁଥିବା ତା ଭାଇ ପାଖକୁ ଚାଲିଗଲା। ଭାଇନା କବାଟ ଖୋଲନ୍ତୁ। ଆରେ ଏତେ ବର୍ଷାରେ ଏଠିକି କାହିଁକି ଆସିଛୁ? ଭାଇନା ଆପଣ ତ ମୋ ଘର ଅବସ୍ଥା ଜାଣିଛନ୍ତି, ମାଟିର ଘର, ଝଡ଼ ବାତ୍ୟାରେ କେତେବେଳେ ବି ଭାଙ୍ଗି ଯାଇପାରେ। ଆମ ମା ପୁଅଙ୍କୁ ଏଇଠି ରହିବାକୁ ଦିଅନ୍ତୁ ନା, ଯେପର୍ଯ୍ୟନ୍ତ ବାତ୍ୟା କମି ନ ଯାଏ। ନା ନା ତମେ ଏଠି ରହିପାରିବନି, ମୋ ସ୍ତ୍ରୀ ରାଗିଯିବ, ତୁମେ ଯାଅ ତମ ନିଜ ଘରେ ରୁହ। ଏହା କହିକି ଶାନ୍ତିର ଭାଇ ଜୋରେ କବାଟ ବନ୍ଦ କରି ଭିତରକୁ ଚାଲିଗଲା। ଶାନ୍ତି ଆଉ ଶିବା ବର୍ଷାରେ ଓଦା ହେଇ ନିଜ ଘରକୁ ଫେରି ଆସିଲେ। କାଳେ ଘର ପଡ଼ିଯିବ ଏହା ଭାବିକି ମା ଆଉ ପୁଅ ପୁରା ରାତି ଚେଇଁ ବସିଲେ। ସକାଳ ହଉ ହଉ ବର୍ଷା ବନ୍ଦ ହେଇଯାଇଥିଲା। ଏହିଭଳି ବର୍ଷାର ଅବସ୍ଥାରେ ଶାନ୍ତିକୁ କେଉଁଠି ବି କାମ ମିଳିଲା ନାହିଁ। ଏହିପରି ଅନେକ ଦିନ ବିତିଗଲା। ଶିବା ନିଜ ମାଆକୁ କହେ, ମା ଶୁଣିଲି କି ପାଖ ଗାଁରେ ମେଳା ଲାଗିଛି ବୋଲି, କ'ଣ ମୁଁ ସେଇଠିକୁ ଯିବି? ହେଇପାରେ କି ସେଠାରେ ମୋତେ କିଛି କାମ ମିଳିଯାଏ, ତମେ କହିବ ତ ମୁଁ ମେଳାକୁ ଯିବି। ଠିକ୍ ଅଛି ପୁଅ, ଯାହା ଆଉ ନିଜର ଧ୍ୟାନ ରଖିବୁ, ଠାକୁରେ ତୋର ସାହାଯ୍ୟ କରିବେ, ନିଶ୍ଚୟ ତୋତେ କୌଣସି ଭଲ କାମ ମିଳିବ। ଶିବା ମେଳାରେ କାମ ଖୋଜିବାକୁ ବାହାରିଯାଏ। ମେଳାରେ ଆଖପାଖ ଗାଁରୁ ଆଉ ସହରରୁ ବହୁତ ବଡ଼ ବଡ଼ ଲୋକ ନିଜ ଗାଡ଼ି ନେଇକି ଆସନ୍ତି। ଶିବାକୁ ମେଳାରେ ଚଣା ଭଜା ବିକିବାକୁ କାମ ମିଳିଯାଏ। ସେ ଗୀତ ଗାଇ ଗାଇ ନିଜର ଚଣା ଭଜା ବିକେ। ଚଣା ନିଅ ଚଣା, ମୋ ଚଣା ବହୁତ ବଢ଼ିଆ, ଯିଏ ଖାଇବ ହେଇଯିବ ଦିବାନା, ଚଣା ନିଅ ଚଣା। ସେତିକି ବେଳେ ମେଳାକୁ ଗୋଟେ ବଡ଼ ଗାଡ଼ି ଆସିକି ରହେ। ସେଥିରୁ ଜଣେ ସହରୀ ବାବୁ ଓହ୍ଲାନ୍ତି, ତାଙ୍କ ସାଙ୍ଗରେ ନିଜ ଝିଅ ଥାଏ। ଝିଅ କୁହେ, ବାପା ବାପା ମୋତେ ଚଣା ଖାଇବାର ଅଛି। ହଁ ହଁ ପିଙ୍କି, ଚାଲ ତୋ ପାଇଁ ଚଣା ନେଇ ଆସିବି। ଦୁଇ ବାପ ଝିଅ ଶିବା ପାଖକୁ ଆସନ୍ତି ଆଉ ତାକୁ କୁହନ୍ତି, ଛୋଟୁ ଚଣା କେମିତି ଦଉଛୁ? ସାହେବ ମୋ ନା ଛୋଟୁ ନୁହେଁ, ଶିବା, ଚଣା ପ୍ୟାକେଟ 10 ଟଙ୍କା। ଠିକ୍ ଅଛି ଠିକ୍ ଅଛି, ଗୋଟେ ପ୍ୟାକେଟ ଦେଇଦିଅ। ଏଇ ନିଅନ୍ତୁ ସାହେବ। ଶିବା ତାଙ୍କୁ ଚଣା ଭଜା ଦିଏ ଆଉ ପଇସା ନିଏ। ସେ ଦୁଇ ବାପ ଝିଅ ନିଜର ବଡ଼ ଗାଡ଼ିରେ ବସି ସେଠୁ ଚାଲିଯାଆନ୍ତି। ସେତିକି ବେଳେ ଶିବାର ଆଖି ତଳେ ପଡ଼ିଥିବା ପର୍ସ ଉପରେ ପଡ଼େ। ସେ ତାକୁ ଉଠେଇକି ଦେଖେ ଆଉ ଜାଣେ ଯେ ସେଇଟା ହେଉଛି ସେଇ ଗାଡ଼ିବାଲାର। ସେ ଗାଡ଼ି ପାଖକୁ ଦୌଡ଼େ, କିନ୍ତୁ ସେ ଗାଡ଼ି ଜୋରରେ ପଳେଇଯାଏ। ଶିବା ପଛରୁ ତାଙ୍କୁ ଡାକିବାକୁ ଚେଷ୍ଟା କରେ, ଓ ସାହେବ ରୁହନ୍ତୁ, ଆପଣଙ୍କ ପର୍ସ, ଏବେ କ'ଣ କରିବି ମୁଁ? ଏହା ଭାବିକି ସେ ମାଟି ରାସ୍ତା ଆଡ଼କୁ ଯାଏ। ସେଇ ରାସ୍ତାରେ ସେ ସହରକୁ ଯାଉଥିବା ରାସ୍ତା ପାଖରେ ଜଲ୍ଦି ପହଞ୍ଚିପାରିବ ବୋଲି ମାଟି ରାସ୍ତାକୁ ଡେଇଁ ଶୀଘ୍ର ସେ ସହରକୁ ଯିବା ରାସ୍ତା ପାଖରେ ପହଞ୍ଚିଯାଏ। ଆଉ ସେତିକିବେଳେ ସେ ଦେଖେ ଯେ ସହର ବାବୁଙ୍କର ସେ ଗାଡ଼ି ଆସୁଥାଏ। ସେ ଗାଡ଼ି ଅଟକାଇବା ପାଇଁ ହାତ ଦେଖାଏ, ଗାଡ଼ି ରଖନ୍ତୁ ଗାଡ଼ି ରଖନ୍ତୁ। କ'ଣ ହେଲା,
ତମେ ମତେ କାହିଁକି ଅଟକେଇଲ? ତୁମେ ତ ସେଇ ଚଣାବାଲା ପୁଅ ନା? ଶିବା, ହଁ ସାହେବ, ଆଜ୍ଞା ମୁଁ ସେହି। ମୁଁ କେବେଠୁ ଆପଣଙ୍କୁ ଆବାଜ ଦଉଛି, କିନ୍ତୁ ଆପଣ ଶୁଣୁ ହିଁ ନାହାନ୍ତି। ଏଥିପାଇଁ ଜଙ୍ଗଲ ରାସ୍ତା ଦେଇ ଭାଗିକି ଆସୁଛି। ହେଲେ କାହିଁକି? ଶିବା ହାତରେ ଧରିଥିବା ପର୍ସକୁ ବାବୁଙ୍କୁ ଦିଏ ଆଉ କୁହେ, ସାହେବ ଆପଣଙ୍କ ପର୍ସ ପଡ଼ିଯାଇଥିଲା। ମୁଁ ଏଇଟାକୁ ଖୋଲିକି ଦେଖିଲି ତ ଆପଣଙ୍କ ଫଟୋ ଥିଲା। ଏଇଟାକୁ ଦେବା ପାଇଁ ଆପଣଙ୍କୁ କେତେ ଆବାଜ ଦେଲି, କିନ୍ତୁ ଆପଣ ଗାଡ଼ିରେ ବସିକି ପଳେଇଗଲେ। ଏଇଟାକୁ ଦେବା ପାଇଁ ମୁଁ ଆପଣଙ୍କ ପାଖକୁ ଭାଗିକି ଆସିଛି। ସହରୀ ବାବୁ ସେ ପର୍ସ ଶିବା ହାତରୁ ନିଅନ୍ତି ଆଉ ତାକୁ ଖୋଲିକି ଦେଖନ୍ତି। ସେଥିରେ ଅନେକ ଟଙ୍କା ରଖା ହେଇଥାଏ। ସେ ଶିବାକୁ କୁହନ୍ତି, ତୁମେ ବଟୁଆ କାହିଁକି ଫେରେଇଲ? ସେଥିରେ ବହୁତ ପଇସା ଥିଲା। ତୁମେ ମାସ ସାରା ଚଣା ବିକିକି ବି ଏତେ ପଇସା କମେଇ ପାରିବନି। ତୁମେ ଚାହିଁଥିଲେ ସବୁ ପଇସା ନେଇପାରିଥାନ୍ତ, ହେଲେ ତୁମେ କ'ଣ ପାଇଁ କଲନି ପୁଅ? ସାହେବ ଏଇଟା ଆପଣଙ୍କ ପଇସା, ମୁଁ ଆପଣଙ୍କ ପଇସା କେମିତି ନେଇଯିବି? ମାନେ କି ମୁଁ ଗରିବ, କିନ୍ତୁ ଚୋର କି ବୈମାନୀ ନୁହେଁ। ମୋ ମା କୁହେ କି ଯୋଉଟା ନିଜର ନୁହେଁ ସେଇଟା ନେବା କଥା ନୁହେଁ। ବହୁତ ଭଲ କଥା କହିଛ ପୁଅ। ତୁମ ମା କ'ଣ କରନ୍ତି? ସାହେବ ମୋ ମା ମଜଦୁର ଅଟନ୍ତି। ଆଉ ତୁମ ବାପା? ମୋ ବାପା ନାହାନ୍ତି। ମା କୁହେ କି ମୁଁ ଯେତେବେଳେ ଛୋଟ ଥିଲି ତ ବାପାଙ୍କ ଦେହ ବହୁତ ଖରାପ ଥିଲା। ସେତେ ପଇସା ବି ନଥିଲା କି ତାଙ୍କର ଚିକିତ୍ସା ହେଇପାରିଥାନ୍ତା। ସେଥିପାଇଁ ସେ ଆମ ଦୁହିଁଙ୍କୁ ଛାଡ଼ି ଚାଲିଗଲେ। ଓ, ଏ ତ ବହୁତ ଖରାପ କଥା। ଆଚ୍ଛା ତମେ କୋଉଠି ରୁହ? ଆଜ୍ଞା ଏଇଠି ପାଖ ଗାଁରେ। କ'ଣ ମୁଁ ତୁମ ଘରକୁ ଆସିପାରେ? ଏହା ଶୁଣିକି ଶିବା ଚକିତ ହେଇଯାଏ ଆଉ ଏହା ମଧ୍ୟ ଭାବେ ଯେ ଏତେ ବଡ଼ ବାବୁଙ୍କୁ ନିଜର ମାଟି ଘରକୁ କେମିତି ନେଇକି ଯିବ। ସାହେବ ଆପଣ ମୋ ଘରକୁ ଯିବାକୁ କାହିଁକି ଚାହୁଁଛନ୍ତି? କ'ଣ ମୋ ମାଙ୍କ ଠାରେ ମୋର ଅଭିଯୋଗ କରିବେ? ଆପଣ ନିଜର ପଇସା ଗଣି ନିଅନ୍ତୁ, ମୁଁ କିଛି ବି ପଇସା ନେଇନି ଏଠିରୁ। ଆରେ ନା ପୁଅ, ମୁଁ ତୁମ ମାଆକୁ ଦେଖା କରିବା ପାଇଁ ଚାହୁଁଛି। ତାଙ୍କୁ କହିବାକୁ ଚାହୁଁଛି କି ତମକୁ କେତେ ଭଲ ସଂସ୍କାର ଦେଇଛନ୍ତି। ଶିବା ଜମା ଚାହୁଁନଥିଲା ଯେ ସେ ବାବୁ ତା ଘରକୁ ଯାଆନ୍ତୁ, କିନ୍ତୁ ସିଏ ତାଙ୍କୁ ମନା ବି କରିପାରିଲାନି। ଠିକ୍ ଅଛି ସାହେବ, ଚାଲନ୍ତୁ, ଆସ ବସ ଗାଡ଼ିରେ। ସହରୀ ବାବୁ ଶିବାକୁ ନିଜ ଗାଡ଼ିରେ ବସାନ୍ତି ଆଉ ତା ଘର ଆଡ଼କୁ ଯାଆନ୍ତି। ଇଏ ସାହେବ ତମ ସହିତ ଦେଖା କରିବାକୁ ଆସିଛନ୍ତି। କି କଥା ହେଲା ସାହେବ, ଆପଣ କିଏ? ଭଉଣୀ, ମୋ ନାଁ ଅଶୋକ। ସହରରେ ମୋର ବହୁତ ବଡ଼ କାରବାର ଅଛି। ଆପଣଙ୍କ ପୁଅର ସଚ୍ଚୋଟ ପଣିଆ ଦେଖିକି ମୋର ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଲା ଆଉ ଆସିଗଲି। ତାପରେ ତାଙ୍କ ପର୍ସ ତଳେ ପଡ଼ିବାଠୁ ଶିବା ତାଙ୍କୁ ଫେରେଇବା ଯାଏଁ ସବୁ କଥା ଶାନ୍ତିକୁ କୁହନ୍ତି। ଶାନ୍ତି ଏସବୁ ଶୁଣିକି ବହୁତ ଖୁସି ହେଇଯାଏ। ପୁଅ, ଆଜି ତୁମର ସମ୍ମାନ ବଢ଼େଇ ଦେଲୁ। ଭଉଣୀ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ବହୁତ ଖୁସି ହେବି ଯଦି ଆପଣଙ୍କର କିଛି କାମରେ ଆସିପାରେ। ନା ସାହେବ, ଆମକୁ କିଛି ଦରକାର ନାହିଁ। ଯଦି ଆପଣ ମୋତେ ଗୋଟିଏ ଛୋଟିଆ କାମ ଦେଇପାରିବେ ତ ବହୁତ ଭଲ ହେବ। କାହିଁକି ନୁହଁ, ଯଦି ଆପଣ ଚାହିଁବେ ମୋ ଝିଅର ଦେଖାଶୁଣା କରିପାରିବେ। ମୁଁ ଆଉ ମୋ ସ୍ତ୍ରୀ ଆମେ କାମରେ ବ୍ୟସ୍ତ ରହୁଛୁ। ଆମେ ଭାବୁଥିଲୁ ଆମ ଝିଅର ଦେଖାଶୁଣା ପାଇଁ କାହାକୁ ରଖିବା ପାଇଁ। ନା ସାହେବ, ମୁଁ ମୋ ପୁଅକୁ ଏକଲା ଛାଡ଼ିକି ସହରକୁ ଆସିପାରିବିନି। ଆପଣ ଏକା ଆସିବା ଦରକାର ନାହିଁ, ମୁଁ ଆପଣ ଦୁଇ ଜଣଙ୍କୁ ସହରକୁ ନେଇଯିବି। ଆପଣଙ୍କ ଭଳିଆ ସଚ୍ଚୋଟ ଲୋକଙ୍କର ଆବଶ୍ୟକ ଅଛି। ଶାନ୍ତି ଆଉ ତା ପୁଅ ଶିବା ସହରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ସହରୀ ବାବୁ ବା ଅଶୋକ ସେ ଦୁଇ ଜଣଙ୍କୁ ନିଜ ସାଙ୍ଗରେ ସହରକୁ ନେଇ ଆସନ୍ତି। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗେ। ଏବେ ଶାନ୍ତି ଆଉ ଶିବା ମଧ୍ୟ ତାଙ୍କ ପରିବାରର ଜଣେ ସଦସ୍ୟ ହେଇଯାଆନ୍ତି।